ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ତ କୁମାର ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ସକାଳୁ ସବୁ ପ୍ରିପାରେସନ୍ ସାରିକିରି ଆମେ ଅଞ୍ଜଳି ଟେକିଥିଲୁ। ଯେହେତୁ ମୁଁ ବଡ଼ ମୁଁ ଆଗ ଅଞ୍ଜଳି ଟେକିଲି, ତାପରେ ସବୁ କୁନି କୁନି ପିଲାମାନେ ଟେକିଲେ। ତ ଘରକୁ ଆସିକିରି ପୂଜାପୂଜି ଟିକେ କରିଥିଲି। ତ ପୂଜାପୂଜି ସବୁ ସରିଲା ପରେ ଆଜି ମୋ ଲୁକ୍ଟା କେମିତି ଲାଗୁଛି ଆପଣମାନେ ମୋତେ କହିବେ। ତ ସବୁ କାମ ଦାମ ସାରିକିରି ଭାଇର ମୋର ଲଞ୍ଚ ପାଇଁ ବସି ପଡ଼ିଲୁ। ତ ଲଞ୍ଚ କରିକିରି ମୁଁ ଯାଇଥିଲି ଏଠି ଖଇ ଛଡ଼େଇବାକୁ। ତ ଖଇ ଛଡ଼େଇଲା ଭିତରେ ଏଠି ଯେଉଁ ଆମ ଠାକୁରଙ୍କର ଦୁଇଟା ଚିତ୍ର ଦେଖୁଛନ୍ତି ନା, ଏ ଦୁଇଟା କେମିତି ଲାଗୁଛି ମୋତେ କହିବେ, କାହିଁକିନା ଏ ଦୁଇଟା ମୁଁ ହିଁ କରିଛି। ତ ସବୁ କାମ ଦାମ ସାରିକିରି ଆମର ଏଠି 2ଟା ବେଳକୁ ପୂଜା ଆରମ୍ଭ ହୋଇଯାଇଥିଲା, ଚାନ୍ଦ ପୂଜା, ଯେହେତୁ ଗ୍ରହଣ ଲାଗିଯିବ। ତ ଯେଉଁ ଚାନ୍ଦ ଫୋପାଡ଼ୁଛନ୍ତି ଗାଡ଼ିଆକୁ ଗେଣ୍ଡା ଆଉ ଗୋଡ଼ି ଖୋଜନ୍ତି, ତ ମୁଁ ଗୋଟେ ଗୋଡ଼ି ପାଇଲି। ଆଉ ଗୋଡ଼ି ପାଇଲେ କ'ଣ ହେବ ଆପଣମାନେ ଯେ ଜାଣିଛନ୍ତି ମୋତେ ନିଶ୍ଚୟ କହିବେ। ତ ଏଠି ଆସିକିରି ତାପରେ ଚାନ୍ଦ ଚକଟିକି ଚାନ୍ଦ ଗଢ଼ିକିରି ଖାଇଥିଲୁ। ତାପରେ ରାତିରେ ମୁଁ ଆଜି ଗୋଟେ ଶାଢ଼ୀ ପିନ୍ଧିଥିଲି, ଆଉ ମୋ ଶାଢ଼ୀ ଲୁକ୍ଟା କେମିତି ଲାଗୁଛି ବି କହିବେ। ତ ଏମିତି ଥିଲା ମୋ ଦିନଟି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।